କେନ୍ଦ୍ରରେ ଦଶ ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା ଏନ୍ଏଚ୍ ଫିଫ୍ଟି ଫାଇଭ୍ ରାଷ୍ଟ୍ରୀୟ ରାଜମାର୍ଗ ଏନ୍ଏଚ୍ ଫିଫ୍ଟି ଫାଇଭ୍ର କାମ ମଧ୍ୟ ସାରିପାରିଲେନି। ଦଶ ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ ଏନ୍ଏଚ୍ ଫିଫ୍ଟି ଫାଇଭ୍ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। ଦଶ ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ରାସ୍ତା କମ୍ପ୍ଲିଟ୍ ହେଇନି। ଏଇଟା ମୋର ସ୍ପଷ୍ଟ ମତ। ମୁଁ ଏପର୍ଯ୍ୟନ୍ତ ଏ କଥାକୁ କେବେ କହିନି, ମୁଁ ଦାୟିତ୍ୱ ନେଇ ସଦାବେଳେ ମୁଁ ମୋ ମୁଣ୍ଡ ଉପରକୁ ଦାୟିତ୍ୱ ନେଇଛି। ଆଜି ରାସ୍ତା ଲଗଭଗ ସମାପ୍ତି ଆଡ଼କୁ ଯାଉଛି, କିନ୍ତୁ ଯଦି ଆଜି ବିଳମ୍ବ ହେଉଛି ତା'ର କାରଣ ଏହା, ଯେଉଁ ହେଲା ପରେ ସେଠି ଅବ୍ୟବସ୍ଥାର ଦାୟୀ କିଏ? ଟ୍ରାଫିକ୍ ତ ଆଉ କେନ୍ଦ୍ର ସରକାର ଆଣିକି ଲଗେଇବନି ନା, ଟ୍ରାଫିକ୍ ତ ଏଠିକାର ସ୍ଥାନୀୟ। ଏବେ ବି ଆପଣ ଯାଆନ୍ତୁ, ଗୋଟିଏ ଜାଗାରେ ଟ୍ରାଫିକ୍ ନାହିଁ। ଟ୍ରାଫିକ୍ ତ କିଏ ଜଣେ ବାବୁ ଆସିଲେ ସବୁ ନେତାମାନେ ଟ୍ରାଫିକ୍ କାମ କରୁଛନ୍ତି, ଆଉ ରାସ୍ତାରେ କିଏ ଟ୍ରାଫିକ୍ ଯୋଗେଇବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।